ଯାତ୍ରା ସିଂହ ବାହିନୀ ତାର 13 ନମ୍ବର କ୍ୟାମ୍ପ ସେପ୍ଟେମ୍ବର 15ରୁ ସେପ୍ଟେମ୍ବର 18ରେ ଆରମ୍ଭ କରିବାକୁ ଯାଉଛି। ସ୍ଥାନ ତୁରୁମୁଙ୍ଗା କେନ୍ଦୁଝର। ଏବଂ ଯାତ୍ରା ସିଂହ ବାହିନୀ ତାର 14 ନମ୍ବର କ୍ୟାମ୍ପ ସେପ୍ଟେମ୍ବର 19ରୁ ସେପ୍ଟେମ୍ବର 21। ସ୍ଥାନ କୋଳିଅଣା ମୟୂରଭଞ୍ଜ। ଏବଂ ଯାତ୍ରା ସିଂହ ବାହିନୀ ତାର 15 ନମ୍ବର କ୍ୟାମ୍ପ ନେଇ ଆସିଛି ସେପ୍ଟେମ୍ବର 22ରୁ ସେପ୍ଟେମ୍ବର 24। ସ୍ଥାନ ଦହିସଡ଼ା ସୋର ବାଲେଶ୍ୱର। ଯାତ୍ରା ସିଂହ ବାହିନୀ ତାର କ୍ୟାମ୍ପ ନମ୍ବର 16 ସେପ୍ଟେମ୍ବର 25ରୁ ସେପ୍ଟେମ୍ବର 28। ସ୍ଥାନ ଚାରକୋଲ ରାଜନଗର କେନ୍ଦ୍ରାପଡ଼ା। ଯାତ୍ରା ସିଂହ ବାହିନୀ କ୍ୟାମ୍ପ ନମ୍ବର 17 ନେଇ ଆସିଛି ସେପ୍ଟେମ୍ବର 29ରୁ ଅକ୍ଟୋବର 2। ସ୍ଥାନ ମଙ୍ଗଳପୁର ଯାଜପୁର। ସବୁଠୁ ବଡ଼ କଥା ହେଲା ତାର 3 ଗୋଟି ନାଟକ ଭୋଳା ଶଙ୍କର ତୁ ଖାଲି ମୋର ଏବଂ ଏଥୁ ଅନ୍ତେ କଳିଯୁଗ ଶେଷ ଯାଯାବର। ଏହି 3ଟି ନାଟକ ନେଇ ସେ ବହୁତ ଭଲ ଭାବରେ ଆଗେଇ ଚାଲିଛି ଏବଂ ହାଉସଫୁଲ୍ ମଧ୍ୟ ଚାଲିଛି। ତ ଡେରି ନକରି ଆପଣଙ୍କ ଅଞ୍ଚଳକୁ ଯାଆନ୍ତୁ ଏବଂ ଏନ୍ଜୟ କରନ୍ତୁ ଯାତ୍ରା ରାଣୀ ସିଂହ ବାହିନୀର ଏସବୁ ନାଟକ ଗୁଡ଼ିକୁ। ରହୁଛି ପୁଣି ଦେଖା ଗୋଟେ ଫ୍ରେଶ୍ ଏପିସୋଡ଼ରେ। ନମସ୍କାର, ଜୟ ଜଗନ୍ନାଥ।